ସରିଲା, ଏବେ ବର୍ତ୍ତମାନ ଯିବୁ ଆମେ ସେପଟ ବିଲ ପଟ ଦେଖିବାକୁ ଯିବା। ଚାଷ ସରିଲା ଦେଖିପାରୁଥିବେ, ଆଜି ବି ଆଜି ଏତିକି ସରିଲା, ଖରା ହେଇଗଲା, ଆଉ କାଲିକି ସେପଟ ଚାଷ କରିବା। ଖରା ହେଇଗଲା ଘରକୁ ପଳାଇବା, ଟିକେ ରେଷ୍ଟ କରିକି ଘରକୁ ଯିବୁ। ସେପଟ କ'ଣ କି ସେଠି ଦେଖିବା, ବାଡ଼ରେ କ'ଣ କ'ଣ ମିଳିବ ଦେଖିବା। ପାଣି ପିଇଦେବା, ଶୁଶଉଛି। ଖାଇପୁଡ଼ା କୋଉଠିରେ ଗଛରେ କି ଖାଇପୁଡ଼ା ଦେଖିଲୁ, ଆମ ଗଛରେ ଅଛି ଦେଖେଇବି କାଳିଆ। ପାଣି ପିଇବୁ କି? ଖାଇପୁଡ଼ା ଦେଖିବା, ନାରାୟଣ ଦେଖିଲା ଖାଇପୁଡ଼ା ଗଛରେ କେଉଁଠି ଅଛି। ଏଇଟା କି ନାରାୟଣ ଖାଇପୁଡ଼ା ଘର, ଖାଇପୁଡ଼ା ଅଛି, କାଢ଼ିବା ଆଜି ତାକୁ। ଖରା ହେଉଛି, ପଳେଇବୁ ଘରକୁ, ଭୋକ ଲାଗୁଛି। ଆମ୍ବ ଦେଖିବା, ନାରାୟଣ ପାଚିଲା କି ନାହିଁ ଦେଖିବା ଗଛରେ। ଆମ୍ବ ଗୋଟେ ଗୋଟେ ଅଛି, ପାଚିଛି ଦେଖାଯାଉଛି। ଆମ୍ବ ଖୋଳିବା ଦେଖିବି। ବାପା କି କାଣ କରା, ଆମ୍ବ ପାଚିଲା ନା ନାହିଁ? ନା ଆମ୍ବ ପାଚିଲା ଦେଖିବା। ଆମ୍ବ ଗୋଟେ ଆମ୍ବ ବି ଦେଖାଯାଉନି, ଚଢ଼ିବା ଗଛ ଉପରେ। ଆମ୍ବ ମିଳିଲା, ପାଚିଲା ଆମ୍ବ ଖାଇବା। ଖାଇବୁ ନାଇଁ କି ତୁ? ମିଠା ଖାଇବୁ ନାଇଁ ରେ? ଗଛରେ ଖାଇପୁଡ଼ା ଯାଉଛି, ଉଡ଼ି ପଡ଼ିଲୁ କି? ନାଲ ପାଚୁଛି ଆମ୍ବ, ଯାଉ ଦେଖ ଏଇଟା ଗୋଟେ, ଏଇଟା ଗୋଟେ ଦୁଇଟା, ଉପର ଗୋଟେ ଅଛି, ଚାରି ପାଞ୍ଚଟା ପାଚିଛି। ଆମ୍ବ ଧରେ, ପଡ଼ୁଛି ଦେଖେ, ଧରୁ କି ଦେଖେ, ପଡ଼େଇବି।
ସାଙ୍ଗ ଦେଇ ପଡ଼ିଲା ମୁକୁଳା ଅଛ ଏବେ କୁଡ଼ିଆକୁ ନାରଣାରେ ଧାରଣା ଆସିଛି ପଛରେ ଯାଉଛି ଆମ୍ବ ମିଳିଲା ଆମ ଗଛରୁ ପାଚିଲା ଆମ୍ବ ଖରା ଟାଣ ଖରା ହେଉଛି ବୋକ ଲାଗୁଛି ଗାଧେଇକି ପଖାଳ ଖାଇବା କୁଡ଼ିଆରେ ପହଞ୍ଚି ଗଲୁ କୁଡ଼ିଆ ପାଖାପାଖି ହେଇଛୁ ବୋକ ଲାଗୁଛି ଶୀଘ୍ର ଯା ବୋଲିକି ତୋର ଡାଳି ଦିଅ ତ କାଇ କୁଡ଼ା କୁଡ଼ିଆ ଗାଧେଇକି ଖାଇବା ପୋକ ଲାଗୁଛି ଶିକ୍ଷା ଅଭିଯାନ ଜୋର ବୋକ ଲାଗୁଛି ବି ଖାଇଦେବା ବାଳ ଛୁଟି ଟିକେ କାଟିଦେବା ତାର ତାପରେ ଖାଇବା ବୋକ ଲାଗୁଛି ଗାଧେଇକି କେମିତି ବାଳ କଟା ସରିଲା ଚୁଟି କାଟି ଦେଇଛି ଏବେ ଗାଧେଇବାକୁ ଯିବା ବୋକ ଲାଗୁଛି ଗାଧେଇକି ଖାଇବା ଯିବା ଗାଧେଇବାକୁ ଯିବା ଗଛରେ ଆମ୍ବ ସରିଲା ଆମ୍ବ ନାହିଁ ମୋତେ ମିଳୁନି କ'ଣ ମିଳୁନି ଆମ୍ବ ମିଳୁନି କି ଆମ୍ବ ଦେଖୁନୁ ଛଡ଼ ଯା ଉପରକୁ ଉପରୁ ଛଡ଼େ ଯିବା ଗାଧେଇବା ବୋକ ଲାଗୁଛି ଆମ୍ବ ନାହିଁ ଆମ୍ବ ଗଛ ଚଢ଼ିଲେ ଆସ ଯିବା ଆସ ଏବେ ପୋକଳ ଖାଇଦେବ ପୋକ ଲାଗୁଛି ଫାଇନାଲ୍ ଚାଲିଛି ପୁରା ଏଇଟା କରିପାରିଲା
ଖାଇବା କରିଲେ ଆସିଲେ ହାତ ପୁରା ଚାଲ ଯା କି ଭାଇ ଗୋଟେ।